ମୁଁ ଧରିକି ବହୁତ ଦିନ ତମ ବ୍ରେଷ୍ଟ ଦେଖିନି, ବ୍ରେଷ୍ଟ ଧରିନି, ବୁଝିଲ। ଆଉ ତମ କ'ଣ ସବୁ ତମ ବ୍ରେଷ୍ଟ ଧରିବାକୁ ଇଚ୍ଛା ହଉଛି ତମକୁ। ଆଗ କେମିତି ବସିଲା ତମ ହାତକୁ ଖାଲି ଗେଲ କରେ ଖାଲି, ସେଗୁଡ଼ା ବେଶୀ ମନେ ପଡୁଛି, ବୁଝିଲ। ତମ ହାତକୁ କେତେ କିସ୍ ଦିଏ, ତମକୁ ଗେଲ କରିଦିଏ, ହଁ ନାଇଁ ସବୁଗୁଡ଼ା ମନେ ପଡୁଛି। ଖାଲି ମନ ଭିତରେ ରହିଯାଉଛି, ଖାଲି ସବୁଗୁଡ଼ା ମନ ଭିତରେ ଉଙ୍କି ମାରିକି ଅଛି, ବୁଝିଲ। ଥରେ ହେଇଗଲା ପରେ, ଥରେ ପେନିସ୍ ପଶିଗଲା ପରେ, 2-4 ଥର ହେଇଗଲା ପରେ ତାପରେ ତମ ଆଟିଚ୍ୟୁଡ୍ ମୋ ଆଟିଚ୍ୟୁଡ୍ ପୁରା ଚେଞ୍ଜ ହେଇଯିବ, ବୁଝିଲ। ତାପରେ କଥାବାର୍ତ୍ତା କରିବା ଷ୍ଟାଇଲ କ'ଣ ଚେଞ୍ଜ ହେଇଯିବ। ତାପରେ ୱାଇଫ୍ ହଜବେଣ୍ଡ ରିଲେସନ୍ ପୁରା ଆସିବ, ନାଇଁ ହଁ ନା ନାଇଁ। ତମେ ଏବେ ଯୋଉ ଏଇ ଢଙ୍ଗର କଥାବାର୍ତ୍ତା କର, ତମ ଢଙ୍ଗ କଥାବାର୍ତ୍ତା ଚେଞ୍ଜ ହେଇଯିବ, ନାଇଁ। ତମ ଷ୍ଟାଇଲ ଅଫ୍ ଟକ୍ ଚେଞ୍ଜ ହେଇଯିବ। କିନ୍ତୁ ତମେ ବଡ଼ ଜିନିଷ ହଉଛି ତମେ ସବୁ କରିବ ଯେ ତମର କ୍ଲାସ ରୁମ୍ ଭିତରେ କେମିତି ମେଣ୍ଟେନ୍ କରିବ, ବୁଝିପାରୁଛ ନା। ତମେ ସେଟା ମେଣ୍ଟେନ୍ କରିବ। ବେଳେବେଳେ ସ୍ଲିପ୍ କରିଯିବ ଦେଖିକିରି, ମେଣ୍ଟେନ୍ କରିପାରିବନି, କଷ୍ଟ ହବ। ହଠାତ୍ ପାଟିରୁ ବାହାରି ପଡ଼ିବ, ଅନେକ କ'ଣ ବାହାରି ପଡ଼ିବ, ହେଲା। ସେଇଟାକୁ ଦେଖିକିରି ମେଣ୍ଟେନ୍ କରୁଥିବ, କାହିଁକିନା ପାଟିରୁ ପଳେଇ ଆସିବ। କାହିଁକିନା ଏ ଆଟାଚମେଣ୍ଟ ବହୁତ ବଡ଼ ନା, ବହୁତ ଗହିରା, ବୁଝିଲ। ତାକୁ ଦେଖିକିରି ମେଣ୍ଟେନ୍ କରିବ, ବୁଝିଲ। ଆଉ କ'ଣ ଏତେ କାହିଁ ଏକ୍ସାଇଟମେଣ୍ଟ ହେଉଛି କାହିଁ ବାପା ଲୋ, କି ଏକ୍ସାଇଟମେଣ୍ଟ ହେଉଛି ଆଉ କହନା। ଆଉ ତମର ବି ଇକ୍ୱାଲି ମୋ ଭଳି ଏକ୍ସାଇଟମେଣ୍ଟ ହେଉଛି, ତମର ବି ଏକ୍ସାଇଟମେଣ୍ଟ କମ୍ ନାହିଁ। କ'ଣ କି ତମର ଯାହା ହେଇଥାନ୍ତା ନ ହେଇଥାନ୍ତା, ସେ ତମର ଏକ୍ସାଇଟମେଣ୍ଟ ଆଉ ଗୋଟେ କାରଣ ହେଉଛି କ'ଣ, ଟେନିସ୍ 3 ଥର ପଳେଇଛି ନା, ପୁରା ଯାଇନି, ଅଧା ହେଇଯାଇଛି, ନାଇଁ। ଗୋଟେ ପେନିସ୍ ଟଚ୍ ହେଇଯାଇଛି ନା, ନ ହେଇଥାନ୍ତା ଅଲଗା କଥା। 2 ଥର ପେନିସ୍ ଟଚ୍ ହେଇଯାଇଛି, ଥରେ ଟିକେ ଯାଇଥିଲା ଆଉ ଥରେ ଅଧାରେ ପଳେଇଛି। ତେଣୁ ସେଇଟା ତମକୁ ବେଶୀ ବର୍ତ୍ତମାନ ଘାଣ୍ଟୁଥିବ ବେଶୀ, ଆଉ ନାଇଁ। ଆଚ୍ଛା ତମେ ଯୋଉ ସେକେଣ୍ଡ ଟାଇମ୍ ଯୋଉ ପେନିସ୍ ଅଧା ହେଇଛି ତମେ ଫିଲ୍ କରିଛ? ଫିଲ୍ କରିଛ ତ? ଆଉ ଏଥର ତ ତମେ ନିଜେ ହାତରେ ପୁରେଇବ, ନିଜେ ହାତରେ ପୁରେଇବ, ନିଜେ ତମେ ଫିଲ୍ କରିବ, ତାପରେ ଚାଲିବ। ଆଗ ଶୋଇବା, ଆଗ 15-20 ମିନିଟ୍ ଆଗ ଶୋଇବା, ଗଡ଼ାଗଡ଼ି ହବା, ଆଗ ତାପରେ ଗପସପ ହବା, ତାପରେ ତମେ ପେନିସ୍ ଧରିବ, ତାପରେ ମୁଁ ଟିକେ ଭେଜିନା ଲିକ୍ କରିବି, ତାପରେ ପୁରେଇବି, ଆଉ ହେଲା। ପୁରା ପ୍ରୋସିଡର ଯିବ, ଯେମିତି ପ୍ଲେଜର ପାଇବ ତମେ। ଡାଇରେକ୍ଟ ଭଡ଼କିନି ପୁରେଇଲେ ଭଲ ଲାଗିବନି ତମକୁ। ଆଗ ଟିକେ ଗଡ଼ିବା, ଗପସପ ଟିକେ କରିବା, ତାପରେ ମୁଁ ସେ ଭିତରେ ତମ ଟିକେ ବ୍ରେଷ୍ଟ ଖାଉଥିବି, ତାପରେ ତମେ ସେଠୁ ପେନିସ୍ ଧରିବ, ପେନିସ୍ ହେଲେ ମୁଁ ତମ ଭେଜିନା ଟିକେ ଲିକ୍ କରିଦେବି, ତାପରେ ପୁରେଇବି, ଆଉ ବୁଝିଲ। ଯୋଉଟା ମୋ ପ୍ରୋସିଡର ଯେମିତି। ଆଉ ମୁଁ କେବେ ଡାଇରେକ୍ଟ ପୁରାଏନି, କେବେ। ମୁଁ ବହୁତ ଇଏ କରିକିରି ଖେଳେଇ ପୁରାଏ, ବୁଝିଲ। ଆଉ ଯେତେବେଳେ ବାହାରିବ, ହେଲା, ବାହାରିଲେ ତ ମୁଁ ତମ ଭେଜିନା ସାଙ୍ଗେ ସାଙ୍ଗେ କାଢ଼ିଦେବି ନା, ଟିକେ ଗୋଟେ ଡ୍ରପ୍ ପଡ଼ିଲା ମାନେ ରହିଯିବ, ହେଲା। ମୁଁ ସାଙ୍ଗେ ସାଙ୍ଗେ କାଢ଼ିଦେବି, ବୁଝିଲ ନା। କାଢ଼ିଲେ ସେ ସ୍ପର୍ମ ଗୁଡ଼ା ବାହାରୁଥିବ, ହେଲା। ଆଉ ସେ ସ୍ପର୍ମ ଗୁଡ଼ା ତମ ପାଟିରେ ପୁରେଇଦେବି, ବୁଝିଲ। ସେ ସ୍ପର୍ମ ଗୁଡ଼ା ତମେ ଲିକ୍ କରିବ, ସେଟା ପୁରା ତମ ପେନିସ୍ ତମ ପାଟିରେ ପୁରା ପୁରେଇ ରଖିବ ପୁରା, ହେଲା। ତମେ ଦେଖୁନ ସବୁ ବ୍ଲୁ ଫିଲ୍ମରେ, ଦେଖୁନ ସବୁ କେମିତି। ତମେ ତ ଦେଖିଲନି, ସେ ତମକୁ ଦେଖେଇଛନ୍ତି, ଅଳ୍ପ ଦେଖେଇଥିଲି ତମକୁ। ମୋ ପାଖରେ ବ୍ଲୁ ଫିଲ୍ମର କ୍ଲିପ୍ କେତେଟା ଜାଣିଛ? ବହୁତ ବହୁତ। ମାନେ ଏଗୁଡ଼ା ବ୍ଲୁ ଫିଲ୍ମ ର କ୍ଲିପ୍ ଗୁଡ଼ା ମାନେ ମୁଁ କେତେ ଯେ ଦେଖି ତାର ହିସାବ ନାହିଁ। ଆଉ ବିଭିନ୍ନ ପୋଜ୍ ମୁଁ ପୁରା 40-50ଟା ପୋଜ୍ ଦେଖିଛି, କିନ୍ତୁ ମୋତେ ସବୁଠୁ 2-3ଟା ପୋଜ୍ ଭଲ ଲାଗିଲା, ମୋତେ ବାକି ପୋଜ୍ ଭଲ ଲାଗିଲାନି, ବୁଝିଲ। ମୋତେ 2-3ଟା ପୋଜ୍ ଭଲ ଲାଗିଲା। ଆଉ ଗୋଟେ ପୋଜ୍ ଅଛି, ମାନେ ତମେ ଠିଆ ହବ, ତମର ଗୋଟେ ଗୋଡ଼, ବାଁ ଗୋଡ଼ଟା ମାନେ ମୁଁ ଗୋଟେ ହାତରେ ଧରିବି, ହେଲା। ତମେ ଭରା ଦେଇକିରି ଗୋଟେ ହାତ, ତମର ତ ଗୋଟେ ଗୋଡ଼ ଉଠିଗଲେ ତମର ବାଲାନ୍ସ ହେବନି ନା। ତମେ ଗୋଟେ ଗୋଡ଼ଟା ଧରିବ, ଟେବୁଲ ପରେ ଥୋଇବ, ହେଲା। ତାପରେ ମୁଁ ତମର ଗୋଟେ ମାନେ ଗୋଡ଼ ପୁରା ଉଠେଇଦେବି ଉପରକୁ, ଉଠେଇକିରି ପଛପଟ ପୁରା ହବ। ସେଇଟା ତମର ନୂଆ ତ ତମକୁ ବହୁତ କାଟିବ। ସେଇଟା ବି ସଲିଡ୍ ମାଡ଼, ସେଇଟା ତମକୁ ନୂଆ ବହୁତ କାଟିବ, ସହିପାରିବନି ତମେ। ଏବେ ତମକୁ ବେଷ୍ଟ ହେଉଛି ଖାଲି ତମକୁ ଶୋଇକି କରିବି,
हाँ शोकरी तुम गोड़ दुटा पूरा उठे उपरको उठेकरी सेटा कर एबे सेटा चालू आ टिके फांका लूज टिके हो टिके लुब्रिकेट होला परे तापर बहुत अन्य अन्य पोज बहुत अच्छे आ गोटे पोज अच्छी मुझे शोथी तुम आसिक मो पर बस तुम भेजिनाटा को मो पेनिस पूरे सेटा गोटे पोज बुझल आउ गोटे पोज होती तुम आंठे बस मो पछपट मारि बुझल बहुत बढ़िया बढ़िया पोज अच्छी मत 5-6टा पोज भल लगे मत बाकी भल लगे मत छाबड़ा लगे बाकी भल लगे बुझल पोज बहुत अच्छी आउ कल रात कौन भावुल कल रात कौन भाविल एगुड़ा भाविल एगुड़ा कौन माने शोवाटा भाविल ना करियाटा भाविल ना कौन भाविल हैं सबू माने शोवा करवा मजा करवा गेल करवा ब्रेस्ट खाଇବା सब एथर आसिले तुम यो एथर तुम तुम ब्रेस्ट आहरी बड़ करदेवी पूरा एकदम बेस्ट मैंने तुम देखिले कर बुझल खाली तुम खाली मुझे खाली तुम निपुल खाली कामुड़ी खाली ब्रेस्ट ही कले पूरा तुम ब्रेस्ट मस्त ब्रेस्ट आसमती ब्रेस्ट करदेवी तुम